ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଯାହାକି ଆପଣଙ୍କର ପାଠ ଟୀକା। ବର୍ତ୍ତମାନ ନୂତନ ଭାବରେ ଯେଉଁ ଶ୍ରେଣୀଗୃହଟି ଖୋଲାଯାଇଛି, ଯାହାକି ଶିଶୁ ବାଟିକା, ତ ଆପଣମାନେ ସମସ୍ତ ଶିକ୍ଷକମାନେ ପ୍ରଶିକ୍ଷଣ ନେଇସାରିଥିବେ, ଯାହାକି ସେଥିରେ ଉଲ୍ଲେଖ ଅଛି ଯେ ଯେଉଁ ଶିକ୍ଷକମାନେ ଆପଣଙ୍କର ବର୍ତ୍ତମାନ ତ ଶିକ୍ଷକ ଅଭାବ ଅଛନ୍ତି, କିନ୍ତୁ ତଥାପି ଯେଉଁ ଶିକ୍ଷକମାନେ ଶିଶୁ ବାଟିକା ଶିକ୍ଷାଦାନ ଦେବେ, ସେ ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀକୁ ଶିକ୍ଷାଦାନ ଦେବେ। ତ ତାହାକୁ ଆମେ ଲକ୍ଷ୍ୟ କରି ଏଠାରେ ପାଠଟୀକାଟି ପ୍ରସ୍ତୁତ କରିଛୁ, ଦୈନିକ ପାଠଟୀକା, ଯାହାକି ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ନେଇ। ତେଣୁ ଆମେ ମୁଖ୍ୟତଃ ବହି କେଉଁ କେଉଁ ବହିକୁ ଆମେ ଫଲୋ କରିଛୁ? ଆପଣମାନଙ୍କର ଶିଶୁ ବାଟିକା ଶିକ୍ଷକ ସହାୟିକା ପୁସ୍ତିକା, ତା ସହିତ ଶିଶୁ ବାଟିକା କାର୍ଯ୍ୟ ପୁସ୍ତିକା, ତା ସହିତ ପ୍ରଥମ ଶ୍ରେଣୀର ଏଣ୍ଟି ବୁକ୍ସ ବିଦ୍ୟା ପ୍ରବେଶ, ତା ସହିତ ଦ୍ୱିତୀୟ ଶ୍ରେଣୀର ଏଣ୍ଟି ବୁକ୍ସ କାର୍ଯ୍ୟ ପୁସ୍ତିକା ଏଫ୍ଏଲ୍ଏନ୍ର। ଏହାକୁ ଆମେ ଲକ୍ଷ୍ୟ କରି, ତା ସହିତ ଯେଉଁ ଆମର ଏଲୋ କୋର୍ସ ଗୁଡ଼ିକ ଅଛି, ତାହାକୁ ମଧ୍ୟ ଆମେ ଆପଣମାନଙ୍କର ସେଇ ଉଲ୍ଲେଖନୀୟ ଯେଉଁ ବହି ଗୁଡ଼ିକ ଅଛି, ତାହାଠାରୁ ଆମେ କଲେକ୍ସନ୍ କରି ଏଠାରେ ଆମେ ଆପଣଙ୍କ ପାଇଁ ପାଠଟୀକାଟି ପ୍ରସ୍ତୁତ କରିଛୁ। ନିଶ୍ଚିତ ଭାବରେ ଆପଣ ପାଠଟୀକା ଦେଖିଲା ପୂର୍ବରୁ ଆପଣଙ୍କୁ ବିନମ୍ର ନିବେଦନ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ପ୍ରତିଦିନର ପାଠଟୀକାକୁ ପୂର୍ବ ଦିନରେ ଆମେ ଆପଣଙ୍କ ନିକଟରେ ପ୍ରୋଭାଇଡ଼ କରିବାକୁ ପ୍ରଚେଷ୍ଟା କରିଛୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ସହାୟକ ହେବ ଦୈନିକ ପାଠଟୀକା ଲେଖିବା ପାଇଁ, ତା ସହିତ ପାଠ୍ୟଦାନ ଦେବା ପାଇଁ। ସାଙ୍ଗସାଥିମାନଙ୍କୁ ବହୁମାତ୍ରାରେ ସେୟାର କରନ୍ତୁ। ଆମେ ଆପଣଙ୍କର ଆଶୀର୍ବାଦ ନିତ୍ୟାନ୍ତ ଆବଶ୍ୟକ କରୁଛୁ। ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ 12/9/2025, ଯାହାକି ଶୁକ୍ରବାରର ଦୈନିକ ପାଠଟୀକା, ଯାହାକି ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ନିମନ୍ତେ। ଚାଲନ୍ତୁ, ପାଠଟୀକାଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏଭଳି କଲମ ଗୁଡ଼ିକ କରାଇ ନିଅନ୍ତୁ, ଯାହାକି ଶ୍ରେଣୀ, ପିରିୟଡ଼, ସମୟ, ବିଷୟ, ପ୍ରସଙ୍ଗ, ବିକାଶର ଦିଗ, ଦକ୍ଷତା, ଏଲୋ କୋର୍ସ, ଯାହାକି ପ୍ରତ୍ୟାଶିତ ଫଳାଫଳ, ଶିକ୍ଷଣ ସାମଗ୍ରୀ, ଶିକ୍ଷଣ କାର୍ଯ୍ୟ ଆଉ ମନ୍ତବ୍ୟ। ତ ଏଭଳି କଲମ ଗୁଡ଼ିକ କରାଇ ନିଅନ୍ତୁ। ଏହାପରେ ଆପଣଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ 10ଟାରୁ 10:15, ଯାହାକି ପ୍ରାର୍ଥନା କାର୍ଯ୍ୟକ୍ରମ। ଏହାପରେ ଆପଣଙ୍କର ପ୍ରଥମ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକି ପ୍ରଥମେ ଶିଶୁ ବାଟିକା 3କୁ ନେବେ। ସମୟ ଅବଧି ଆରମ୍ଭ ହେବ 10:15ରୁ 11ଟା। ବିଷୟ ପ୍ରସଙ୍ଗ ହେଉଛି ସର୍କଲ ସମୟ, ଗୋଲ ବୈଠକ, ମୁକ୍ତ ବାର୍ତ୍ତାଳାପ। ବିକାଶର ଦିଗ ରହିବ ସାମାଜିକ, ଆବେଗିକ ଆଉ ନୈତିକ ବିକାଶ। ଦକ୍ଷତା ରହିବ ସାମାଜିକ ନିୟମକୁ ସକ୍ରିୟାତ୍ମକ ଭାବରେ ବୁଝିବେ। ଏଲୋ କୋର୍ସ ହେଉଛି CG4 C4.5। ପ୍ରତ୍ୟାଶିତ ଫଳାଫଳ ରହିବ ଦୈନିକ କାର୍ଯ୍ୟରେ ସ୍ୱାଧୀନତା ଦେଖାଇବା, ସାମାଜିକ ନିୟମକୁ ବୁଝିବେ। ଶିକ୍ଷଣ ସାମଗ୍ରୀରେ ସାମାଜିକ ନିୟମ ଚାର୍ଟ। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କୁ ସାମାଜିକ ନିୟମ ଗୁଡ଼ିକ ବୁଝାଇବି। ତ ଏଭଳି ଶିଶୁ ବାଟିକା 3ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ପ୍ରଥମ ଶ୍ରେଣୀ, ପ୍ରଥମ ପିରିୟଡ଼। ସମୟ ଅବଧି ଆରମ୍ଭ ହେବ 10:15ରୁ 11ଟା। ବିଷୟ ପ୍ରସଙ୍ଗ ହେଉଛି ଚିତ୍ର ପୋଷ୍ଟର, ଯାହାକି ମେଳା। ବିକାଶ ରହିବ ସାମାଜିକ, ଆବେଗିକ ଆଉ ନୈତିକ ବିକାଶ। ଦକ୍ଷତା ରହିବ ଯାହା ଆପଣଙ୍କର ଶିଶୁ ବାଟିକାରେ ଥିଲା। ଏଲୋ କୋର୍ସ ମଧ୍ୟ CG4 C4.5। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ଚିତ୍ର ପୋଷ୍ଟର ଦେଖି ବିଭିନ୍ନ ପ୍ରଶ୍ନର ଉତ୍ତର କହିବେ। ଶିକ୍ଷଣ ସାମଗ୍ରୀରେ ଚିତ୍ର ପୋଷ୍ଟର। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କୁ ସାମାଜିକ ନିୟମ ଗୁଡ଼ିକ ବୁଝାଇବି। ତ ଏଇଭଳି ଆପଣଙ୍କର ପ୍ରଥମ ଶ୍ରେଣୀର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଦ୍ୱିତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼। ସମୟ ଅବଧି ଆରମ୍ଭ ହେବ 10:15ରୁ 11ଟା। ବିଷୟ ପ୍ରସଙ୍ଗ ହେଉଛି ଫେଡ଼ାଣ କରିବା, ଯାହାକି ପାଠ 8। ବିକାଶର ଦିଗ ରହିବ ବୌଦ୍ଧିକ ବିକାଶ। ଦକ୍ଷତା ରହିବ ଅଭ୍ୟାସ କାର୍ଯ୍ୟ। ଏଲୋ କୋର୍ସ ହେଉଛି M202। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ପାଠ 8ର ଅଭ୍ୟାସ କାର୍ଯ୍ୟ କରିବେ। ଟିଏଲ୍ଏମ୍ ଆବଶ୍ୟକ ପାଠ୍ୟ ପୁସ୍ତିକ। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କୁ ପାଠ 8ର ଅଭ୍ୟାସ କାର୍ଯ୍ୟ କରାଇବି। ତ ଏଇଭଳି ଆପଣଙ୍କର ପ୍ରଥମ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଦ୍ୱିତୀୟ ପିରିୟଡ଼, ପ୍ରଥମେ ଶିଶୁ ବାଟିକା 3କୁ ନେବେ। ସମୟ ଅବଧି ଆରମ୍ଭ ହେବ 11ଟାରୁ 11:45। ବିଷୟ ପ୍ରସଙ୍ଗ ହେଉଛି ମୁକ୍ତ ଖେଳ। ବିକାଶ ରହିବ ଶାରୀରିକ ବିକାଶ। ଦକ୍ଷତା ରହିବ ନିଜ ଜିନିଷ ଯତ୍ନରେ ରଖିବେ। ଏଲୋ କୋର୍ସ ହେଉଛି CG1 C1.3। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ନିଜ ଜିନିଷ ଯତ୍ନରେ ରଖିବେ। ଟିଏଲ୍ଏମ୍ ଆବଶ୍ୟକ ବହି, ଖାତା ଆଉ ପୋଷାକ। ଶିକ୍ଷଣ କାର୍ଯ୍ୟ ରହିବ ନିଜ ଜିନିଷ କିପରି ଯତ୍ନ ରଖିବେ, ତାହା ପିଲାମାନଙ୍କୁ ବୁଝାଇବି। ତ ଏଇଭଳି ଶିଶୁ ବାଟିକା 3ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ପିରିୟଡ଼। ସମୟ ଅବଧି ହେବ 11ଟାରୁ 11:45। ବିଷୟ ପ୍ରସଙ୍ଗ ହେଉଛି ବିଦ୍ୟା ପ୍ରବେଶ, ଯାହାକି DG1, ଓଲଟା ଆଉ ପାଲଟା। ବିକାଶ ରହିବ ଶାରୀରିକ ବିକାଶ। ଦକ୍ଷତା ରହିବ ଯାହାକି ଶାରୀରିକ ଗୁଣ। ଏଲୋ କୋର୍ସ ହେଉଛି HW3.1। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ। ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ଗୋଡ଼ ଆଗକୁ ପଛକୁ ନେବେ। ଟିଏଲ୍ଏମ୍ ଆବଶ୍ୟକ ଚିତ୍ର କାର୍ଡ଼। ଶିକ୍ଷଣ କାର୍ଯ୍ୟରେ ଓ ପିଲାମାନଙ୍କୁ you ଆକାରରେ ଠିଆ ହୋଇ କରାଇ ବିଭିନ୍ନ କାର୍ଯ୍ୟ କରାଇବାକୁ କହିବି। ତ ଏଇଭଳି ଆପଣଙ୍କର ପ୍ରଥମ ଶ୍ରେଣୀର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଦ୍ୱିତୀୟ ଶ୍ରେଣୀ, ଦ୍ୱିତୀୟ ପିରିୟଡ଼। ସମୟ ଅବଧି ଆରମ୍ଭ ହେବ 11ଟାରୁ 11:45। ବିଷୟ ପ୍ରସଙ୍ଗ ହେଉଛି ହସ ଖୁସି, ପାଠ 12, ଆମ ଗାଁ। ବିକାଶର ଦିଗ ରହିବ ଭାଷାଗତ ବିକାଶ। ଦକ୍ଷତା ରହିବ ଠିକ୍ ବନାନ ଶବ୍ଦ ସହ ଲେଖ। ଏଲୋ କୋର୍ସ ହେଉଛି OD 203। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ଠିକ୍ ବନାନ ସହ ଶବ୍ଦ ଲେଖିବେ। ଟିଏଲ୍ଏମ୍ ଆବଶ୍ୟକ ଶବ୍ଦ କାର୍ଡ଼। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କୁ ଶବ୍ଦ କାର୍ଡ଼ ଦେବି, ଶବ୍ଦ ଲେଖିବାକୁ କହିବି। ତ ଏଇଭଳି ଆପଣଙ୍କର ଦ୍ୱିତୀୟ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ତୃତୀୟ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକି ପ୍ରଥମେ ଶିଶୁ ବାଟିକା 3କୁ ନେବେ। ସମୟ ଅବଧି ଆରମ୍ଭ ହେବ 11:45ରୁ 12:45। ବିଷୟ ପ୍ରସଙ୍ଗ ହେଉଛି ସଂଖ୍ୟା ଓ ପରିବେଶ ଜ୍ଞାନ। ବିକାଶ ରହିବ ବୌଦ୍ଧିକ ବିକାଶ। ଦକ୍ଷତା ରହିବ ପର୍ଯ୍ୟବେକ୍ଷଣ ଓ ଅନ୍ୱେଷଣ। ଏଲୋ କୋର୍ସ ହେଉଛି CG 8 C 8.3। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ପରିବେଶକୁ ପର୍ଯ୍ୟବେକ୍ଷଣ ଓ ଅନ୍ୱେଷଣ କରିବେ। ଟିଏଲ୍ଏମ୍ ଆବଶ୍ୟକ ଚିତ୍ର କାର୍ଡ଼। ଶିକ୍ଷଣ କାର୍ଯ୍ୟ ରହିବ ପର୍ଯ୍ୟବେକ୍ଷଣ ଓ ଅନ୍ୱେଷଣ ପାଇଁ ଇନ୍ଦ୍ରିୟର ଉପଯୋଗ କରିବା ଶିଖାଇବି। ତ ଏଇଭଳି ଆପଣଙ୍କର ଶିଶୁ ବାଟିକା 3ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ପ୍ରଥମ ଶ୍ରେଣୀ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକି ତୃତୀୟ ପିରିୟଡ଼। ଆପଣଙ୍କର ସମୟ ଅବଧି ହେବ 11:45ରୁ 12:45। ବିଷୟ ପ୍ରସଙ୍ଗ ହେଉଛି ବିଦ୍ୟା ପ୍ରବେଶ, DG 3, କାର୍ଯ୍ୟଫର୍ଦ୍ଦ 66। ବିକାଶ ରହିବ ବୌଦ୍ଧିକ ବିକାଶ। ଦକ୍ଷତା ରହିବ ଚିତ୍ର ଦେଖି ସଂଖ୍ୟା ଲେଖା। ଏଲୋ କୋର୍ସ ହେଉଛି IL 3.9। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଟିଏଲ୍ଏମ୍ ଆବଶ୍ୟକ କାର୍ଯ୍ୟ ଫର୍ଦ୍ଦ। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କର କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ତ ଏଇଭଳି ଆପଣଙ୍କର ପ୍ରଥମ ଶ୍ରେଣୀର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଦ୍ୱିତୀୟ ଶ୍ରେଣୀ, ତୃତୀୟ ପିରିୟଡ଼। ସମୟ ଅବଧି ଆରମ୍ଭ ହେବ 11:45ରୁ 12:45। ବିଷୟ ପ୍ରସଙ୍ଗ ହେଉଛି ଗଣିତ, କାର୍ଯ୍ୟ ପୁସ୍ତିକା ସପ୍ତାହ 10, ଦିବସ 6। ବିକାଶ ରହିବ ବୌଦ୍ଧିକ ବିକାଶ। ଦକ୍ଷତା ରହିବ ପୂରଣବାଚକ ସଂଖ୍ୟା। ଏଲୋ କୋର୍ସ ହେଉଛି M 204। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ କାର୍ଯ୍ୟ ପୁସ୍ତିକା ପୂରଣ କରିବେ। ଟିଏଲ୍ଏମ୍ ଆବଶ୍ୟକ କାର୍ଯ୍ୟ ଫର୍ଦ୍ଦ। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କର କାର୍ଯ୍ୟ ଫର୍ଦ୍ଦ ପୂରଣ କରାଇବି। ତ ଏଇଭଳି ଆପଣଙ୍କର ଯାହାକି ତୃତୀୟ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଚତୁର୍ଥ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକି ପ୍ରଥମେ ଶିଶୁ ବାଟିକା 3କୁ ନେବେ। ସମୟ ଅବଧି ଆରମ୍ଭ ହେବ 12:45ରୁ 1:15। ବିଷୟ ପ୍ରସଙ୍ଗ ହେଉଛି କଳାତ୍ମକ କାର୍ଯ୍ୟ କରିବେ। ବିକାଶ ରହିବ କଳା, ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ। ଦକ୍ଷତା ରହିବ ବିଭିନ୍ନ ଚିତ୍ର ଅଙ୍କନ କରି ରଙ୍ଗ ଦେବେ। ଏଲୋ କୋର୍ସ ହେଉଛି CG 12 C 12.4। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ବିଭିନ୍ନ ଚିତ୍ର ଅଙ୍କନ କରି ସେଥିରେ ରଙ୍ଗ ଦେବେ। ଟିଏଲ୍ଏମ୍ ଆବଶ୍ୟକ ପେନ୍ସିଲ, ରବର, ରଙ୍ଗ ଆଉ ତୁଳି। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କୁ ଚିତ୍ର ଉପକରଣ ଦେଇ ଚିତ୍ର ଅଙ୍କନ କରି ସେଥିରେ ରଙ୍ଗ ଦେବା ପାଇଁ କହିବି। ତ ଏଇଭଳି ଆପଣଙ୍କର ଶିଶୁ ବାଟିକା 3ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର କାର୍ଯ୍ୟକ୍ରମ ସମାନ ରହିବ। ଏହାପରେ ଆପଣଙ୍କର ପଞ୍ଚମ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା ପୂର୍ବରୁ ଆପଣଙ୍କର 1:15ରୁ 2ଟା ପର୍ଯ୍ୟନ୍ତ ମଧ୍ୟାହ୍ନ ବିରତି କାର୍ଯ୍ୟକ୍ରମ କରାଯିବ। ଏହାପରେ ପଞ୍ଚମ ପିରିୟଡ଼, ପ୍ରଥମେ ଶିଶୁ ବାଟିକା 3କୁ ନେବେ। ବିଷୟ ପ୍ରସଙ୍ଗ ହେଉଛି ଭାଷା ଓ ସାକ୍ଷରତା। ସମୟ ଅବଧି ଆରମ୍ଭ ହେବ 2ଟାରୁ 3ଟା। ବିକାଶ ରହିବ ଭାଷାଗତ ବିକାଶ। ଦକ୍ଷତା ରହିବ ଅକ୍ଷର ଠିକ୍ ଭାବରେ ଲେଖିବେ। ଏଲୋ କୋର୍ସ ହେଉଛି CG 10 C 10.7। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ଅକ୍ଷର ଠିକ୍ ଭାବରେ ଲେଖିବେ। ଶିକ୍ଷଣ ସାମଗ୍ରୀ ରହିବ ଅକ୍ଷର କାର୍ଡ଼। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କୁ ଅକ୍ଷର ଲେଖା ଶିଖାଇବି। ତ ଏଇଭଳି ଆପଣଙ୍କର ଶିଶୁ ବାଟିକା 3ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ପ୍ରଥମ ଶ୍ରେଣୀ, ପଞ୍ଚମ ପିରିୟଡ଼। ସମୟ ଅବଧି 2ଟାରୁ 3ଟା। ବିଷୟ ପ୍ରସଙ୍ଗ ହେଉଛି ବିଦ୍ୟା ପ୍ରବେଶ, DG 2, ଚିତ୍ର ଦେଖି କୁହ। ବିକାଶ ରହିବ ଭାଷାଗତ ବିକାଶ। ଦକ୍ଷତା ରହିବ ଚିତ୍ର ଦେଖି ପୂର୍ବ ଅନୁଭୂତି କହିବେ। ଏଲୋ କୋର୍ସ ହେଉଛି ECL 13.8B। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ଚିତ୍ର ଦେଖି ଅନୁଭୂତିକୁ କହିବେ। ଟିଏଲ୍ଏମ୍ ଆବଶ୍ୟକ ଚିତ୍ର କାର୍ଡ଼। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କୁ ଚିତ୍ର ଦେଖାଇବି, ଚିତ୍ର ଦେଖି ଅନୁଭୂତିକୁ ବୁଝାଇ କହିବି। ତ ଏଇଭଳି ଆପଣଙ୍କର ପ୍ରଥମ ଶ୍ରେଣୀର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଦ୍ୱିତୀୟ ଶ୍ରେଣୀ, ପଞ୍ଚମ ପିରିୟଡ଼। ସମୟ ଅବଧି 2ଟାରୁ 3ଟା। ବିଷୟ ପ୍ରସଙ୍ଗ ହେଉଛି ଭାଷା, କାର୍ଯ୍ୟ ପୁସ୍ତିକା ସପ୍ତାହ 12, ଦିବସ 2। ବିକାଶ ରହିବ ଭାଷାଗତ ବିକାଶ। ଦକ୍ଷତା ରହିବ ଅକ୍ଷର ଯୋଡ଼ି ଶବ୍ଦ ଲେଖିବେ। ଏଲୋ କୋର୍ସ ହେଉଛି ECL 5.9। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ କାର୍ଯ୍ୟ ଫର୍ଦ୍ଦ ପୂରଣ କରିବେ। ଟିଏଲ୍ଏମ୍ ଆବଶ୍ୟକ କାର୍ଯ୍ୟ ଫର୍ଦ୍ଦ। ଶିକ୍ଷଣ କାର୍ଯ୍ୟ ରହିବ ପିଲାମାନଙ୍କର କାର୍ଯ୍ୟ ଫର୍ଦ୍ଦ ପୂରଣ କରାଇବି। ତ ଏଇଭଳି ଆପଣଙ୍କର ପଞ୍ଚମ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଷଷ୍ଠ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକି ପ୍ରଥମେ ଶିଶୁ ବାଟିକା 3କୁ ନେବେ। ସମୟ ଅବଧି 3ଟାରୁ 3:30। ଘର ବାହାର ଖେଳ ବିଷୟ ଆଉ ପ୍ରସଙ୍ଗ। ବିକାଶ ରହିବ ଶାରୀରିକ ବିକାଶ। ଦକ୍ଷତା ରହିବ ବିଭିନ୍ନ ଖେଳ ସାମଗ୍ରୀକୁ ନେଇ ଖେଳ ଖେଳିବେ। ଏଲୋ କୋର୍ସ ହେଉଛି CG 4 C 4.3। ପ୍ରତ୍ୟାଶିତ ଫଳାଫଳ ରହିବ ଛାତ୍ରଛାତ୍ରୀମାନେ ବିଭିନ୍ନ ଖେଳ ସାମଗ୍ରୀକୁ ନେଇ ଖେଳ ଖେଳିବେ। ଟିଏଲ୍ଏମ୍ ଆବଶ୍ୟକ। ଖେଳ ସାମଗ୍ରୀ। ଶିକ୍ଷଣ କାର୍ଯ୍ୟରେ ପିଲାମାନଙ୍କୁ ବିଭିନ୍ନ ଖେଳ ସାମଗ୍ରୀ ଦେବି ଓ ଖେଳ ଖେଳାଇବି। ତ ଏଇଭଳି ଆପଣଙ୍କର ଶିଶୁ ବାଟିକା 3ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର କାର୍ଯ୍ୟକ୍ରମ ଶିଶୁ ବାଟିକା ସହିତ ଷଷ୍ଠ ପିରିୟଡ଼ରେ ସମାନ ରହିବ। ଏହାପରେ ଆପଣଙ୍କର ସପ୍ତମ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକି ପ୍ରଥମେ ଶିଶୁ ବାଟିକା 3କୁ ନେବେ। ସମୟ ଅବଧି ଆରମ୍ଭ ହେବ 3:30ରୁ 4ଟା। ବିଷୟ ପ୍ରସଙ୍ଗ ହେଉଛି ବିଦାୟ, ଆଜି ଦିନର ସମସ୍ତ ପାଠ୍ୟକ୍ରମର ସାରାଂଶ। ବିକାଶରେ ହେବ ସମସ୍ତ ବିକାଶର ସାରାଂଶ। ୟେଲୋ କୋଟ୍ସ ହେଉଛି ସମସ୍ତ ୟେଲୋ କୋଟ୍ସ ଫୁଲଫିଲ୍ ହେବ। ଦକ୍ଷତାରେ ହେବ ସବୁ ଦକ୍ଷତାକୁ ବୁଝିବେ। ପ୍ରତ୍ୟାଶିତ ଫଳାଫଳରେ ହେବ ଛାତ୍ରଛାତ୍ରୀମାନେ ଆଜି ଦିନରେ ପାଠ୍ୟକ୍ରମର ସାରାଂଶକୁ ଆଲୋଚନା କରିବେ, ବୁଝିବେ ଓ ଲେଖିବେ। ଶିକ୍ଷଣ ସାମଗ୍ରୀ ରହିବ ସମସ୍ତ ଶିକ୍ଷଣ ସାମଗ୍ରୀ। ଶିକ୍ଷଣ କାର୍ଯ୍ୟରେ ହେବ ଆଜି ଦିନର ପାଠ୍ୟକ୍ରମର ଆଲୋଚନା କରିବୁ। ଆଜି ନୂଆ କ'ଣ ଶିଖିଲେ ପଚାରି ବୁଝିବୁ। ଆସନ୍ତା ଦିନର ଶିକ୍ଷଣ କାର୍ଯ୍ୟ ବିଷୟରେ କହିବି। ଶିକ୍ଷଣ ସାମଗ୍ରୀକୁ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବି। ଶେଷରେ କୃତଜ୍ଞତା ଜ୍ଞାପନ କରିବି। ତ ଏଇଭଳି ଆପଣଙ୍କର ଶିଶୁ ବାଟିକା 3ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ, ଯାହାକି ସପ୍ତମ ପିରିୟଡ଼ର କାର୍ଯ୍ୟକ୍ରମ ସମାନ ରହିବ। ତ ଏଇଭଳି ଆପଣଙ୍କର ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର 12/9/2025 ଶୁକ୍ରବାରର ଦୈନିକ ପାଠଟିକାଟି ପରିସମାପ୍ତି ହେବ। ନିଶ୍ଚିତ ଭାବରେ ଏହି ଦୈନିକ ପାଠଟିକାଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ଦୈନିକ ପାଠଟିକା ପୂର୍ବ ଦିନରେ ଆମ ଚ୍ୟାନେଲ ମାଧ୍ୟମରେ ଉପଲବ୍ଧ କରାଉଛୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।